ପିଲାମାନେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ ଦଶର ଗାଁ ବୁଲା ବିଷୟଟିକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପାଠ ଦଶ ବିଷୟଟି ହେଉଛି ଗାଁ ବୁଲା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଗାଁ ବୁଲିବାକୁ ଭଲ ଲାଗେ କି ନାହିଁ? ନିଶ୍ଚିନ୍ତ ଭାବରେ ତ ଭଲ ଲାଗୁଥିବ, କାରଣ ଗାଁ ବୁଲିଲେ ଆମକୁ ଶାନ୍ତି ଲାଗିଥାଏ। ତେବେ ଚାଲ ଗାଁ ବୁଲା ବିଷୟଟିକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା, ଆଉ କିଛି ନୂଆ କଥା ଜାଣିବା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ତେବେ ତିଳୋତ୍ତମା ଦେବୀଙ୍କ ଘର କେଉଁଠି? ନା, ପୁରୁଷୋତ୍ତମପୁର ଗାଁରେ। ପ୍ରଥମାଷ୍ଟମୀ ଦୁଇ ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ତାଙ୍କ ଝିଅର ନାମ କ'ଣ? ନା ଅନୁଷ୍କା। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା ଏଠାରେ କ'ଣ ହୁଏ? ବାଟରେ ଅନୁଷ୍କା କ'ଣ ଦେଖିଲା? ନା ପୋଷ୍ଟ ଅଫିସ ଦେଖିଲା। ପୋଷ୍ଟ ଅଫିସ ଦେଖିକି ସେ ମାଙ୍କୁ ପଚାରିଲା, ମା ଏଠାରେ କ'ଣ ହୁଏ? ତିଳୋତ୍ତମା ଦେବୀ ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟ କାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଇତ୍ୟାଦି ମିଳେ। ଆଚ୍ଛା ପିଲାମାନେ, ତୁମେମାନେ କ'ଣ ଜାଣିଲ? ପୋଷ୍ଟ ଅଫିସରେ କ'ଣ ମିଳେ? ନା ପୋଷ୍ଟ ଅଫିସରେ ପୋଷ୍ଟ କାର୍ଡ, ଲୋଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଏହିସବୁ ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇପାରୁଛି। ତିଳୋତ୍ତମା ଦେବୀ ଓ ତାଙ୍କ ଝିଅ ଅନୁଷ୍କା ଗାଁ ବୁଲାରେ ପ୍ରଥମେ କ'ଣ ଦେଖିଲେ? ନା ପୋଷ୍ଟ ଅଫିସ ଦେଖିଲେ। ତାପରେ ସେମାନେ କ'ଣ ଦେଖିଲେ? ଏବେ ଆମେ ପଢ଼ିବା। କିଛି ବାଟ ଗଲା ପରେ ଅନୁଷ୍କା ମସଜିଦଟିଏ ଦେଖି ପଚାରିଲା, ମା ଏଇଟା କ'ଣ? ମା କହିଲେ, ଏ ହେଉଛି ମସଜିଦ। ମୁସଲମାନ ମାନେ ଏଠି ପ୍ରାର୍ଥନା କରନ୍ତି। ହିନ୍ଦୁମାନେ ମନ୍ଦିରରେ ପୂଜାପାଠ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ସେହିଭଳି ଖ୍ରୀଷ୍ଟିଆନ ମାନେ ଗୀର୍ଜାରେ ପ୍ରାର୍ଥନା କରନ୍ତି। ଶିଖ ମାନେ ଗୁରୁଦ୍ୱାରରେ ପ୍ରାର୍ଥନା କରନ୍ତି। ମସଜିଦ, ମନ୍ଦିର, ଗୀର୍ଜା, ଗୁରୁଦ୍ୱାର ଗୋଟିଏ ଗୋଟିଏ ଧର୍ମ ଅନୁଷ୍ଠାନ। ସବୁ ଧର୍ମ ସମାନ, କେହି ସାନ ବଡ଼ ନୁହନ୍ତି। ଅନୁଷ୍କା ପଚାରିଲା, ମା ଆମେ ପୋଷାକ କିଣିବା ନାହିଁ କି? ତିଳୋତ୍ତମା ଦେବୀ ଉତ୍ତର ଦେଲେ, ହଁ, ଆମେ ତ ଆସି ବଜାର ପାଖରେ ପହଞ୍ଚିଗଲେ। ଅନୁଷ୍କା କହିଲା, ମା ତୁମେ ଯେଉଁ ହାଟକୁ ଯାଅ ସେଇଟା ପୁଣି କ'ଣ? ତିଳୋତ୍ତମା ଦେବୀ କହିଲେ, ହାଟ ସାତ ଦିନରେ ଥରେ ବା ଦୁଇଥର ବସେ। ବିଭିନ୍ନ ପ୍ରକାରର ଜିନିଷ ମିଳେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି। ହାଟ ସରିଲା ପରେ ଦୋକାନଗୁଡ଼ିକ ସବୁ ଉଠିଯାଏ। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ବଜାର କହନ୍ତି। ଏହା ସବୁଦିନ ଖୋଲା ରୁହେ। ତାପରେ ଅନୁଷ୍କାର ଜାମା କିଣା ହେଲା। ସେ ଖୁସି ମନରେ ଘରକୁ ଫେରିଲା। ତ ପିଲାମାନେ, ତୁମମାନଙ୍କ ବହିରେ ଏଇଟା ଦେଖୁଛ କ'ଣ? ନା ଏଇଟା ଗୋଟିଏ ହେଉଛି ହାଟ। ଏହା କ'ଣ ନା ସାତ ଦିନରେ ଥରେ ବା ଦୁଇଥର ବସେ। ତୁମମାନଙ୍କ ଗାଁରେ ମଧ୍ୟ ଏହିପରି ହାଟ ଥରେ ବା ଦୁଇଥର ବସୁଥିବ, ହଁ କି ନାହିଁ? ତ ଲୋକମାନେ ସେଠାରେ କ'ଣ କରନ୍ତି? ନା କିଣାବିକା କରନ୍ତି। ସେଥିରେ କିଛି ଲୋକ କିଣିବାକୁ ଆସିଥାନ୍ତି, ଆଉ କିଛି ଲୋକ ବିକ୍ରି କରିବାକୁ ଆସିଥାନ୍ତି। ଗୋଟିଏ ଜାଗାରେ ବିଭିନ୍ନ ପ୍ରକାରର ଦୋକାନ ଥିଲେ ତାକୁ ଆମେ କ'ଣ କହୁ? ନା ବଜାର କହୁ। ହାଟ ସପ୍ତାହକୁ ଥରେ ବା ଦୁଇଥର ବସୁଥିଲା ବେଳେ ବଜାର ସବୁଦିନ ବସିଥାଏ। ଆଶା କରୁଛି ତୁମେମାନେ ଗାଁ ବୁଲା ବିଷୟଟିକୁ ଭଲ ଭାବରେ ଶୁଣିବା ସହିତ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ କରିବା।